ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ି ଖାଇବାକୁ ଆପଣମାନଙ୍କୁ କେମିତି ଲାଗେ? ନମସ୍କାର, ମୁଁ ସୂଚୀ, ଆପଣଙ୍କୁ ୱେଲକମ୍ କରୁଛି ମୋର ବ୍ଲଗ୍ ସୂଚୀଜ୍ ଲାଇଫ୍କୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଆଉ ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ପ୍ରତି ଘରେ ପକୁଡ଼ି, ପିଆଜ ହେଉ, ଆଳୁ କି କୋବି ତର ନିଶ୍ଚୟ ହେଉଥିବ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ରେ ପକୁଡ଼ି ପ୍ରିପେୟାର କରିବା, ଆଉ ତା ସହିତ ଗରମ ଗରମ ବଦି ଭୁବୁନି ମିଳିଗଲା, ତାହେଲେ ଖାଇବାଟାର ଖୁସି ଡବଲ ହୋଇଯିବ। ଗରମ ଭୁବୁନି ସାଙ୍ଗରେ ଖାଆନ୍ତୁ କି ଆପଣ ସସ୍ ସାଙ୍ଗରେ, ସବୁଥିରେ ହିଁ ଏ ପକୁଡ଼ିଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ମୁଢ଼ି ଦେଇକି ପ୍ରିପେୟାର କରନ୍ତୁ ପକୁଡ଼ି, ଦେଖିବେ କ୍ରିସ୍ପି ବହୁତ ହି ରହିବ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ପିଲାମାନେ ବି ନିଶ୍ଚୟ କହିବେ ଯେ ସତରେ ପକୁଡ଼ିଟା ହିଁ ବହୁତ ଟେଷ୍ଟି ଥିଲା। ତେବେ ଚାଲନ୍ତୁ ବିଲକୁଲ ବି ଡେରି ନ କରିକି ଆଜି ଆମେ ଷ୍ଟାର୍ଟ କରିନେବା ମୁଢ଼ି ପକୁଡ଼ି। ସମସ୍ତେ ମୁଢ଼ି ସହିତ ନିଶ୍ଚୟ ଖାଆନ୍ତି, ଆଜି ଆମେ ପ୍ରସ୍ତୁତ କରୁଛନ୍ତି ମୁଢ଼ିରେ ପକୁଡ଼ି, ଦେଖିବେ ବଢ଼ିଆ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ମୁଢ଼ି ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ମୁଢ଼ି। ମୁଁ ଏଠି ମୁଢ଼ିକୁ ପାଖାପାଖି 3-4 ଜଣ ଖାଇବା ମାପରେ ହିଁ ନେଇଛି। ଆପଣଙ୍କର ଯଦି ଅଧିକା ବନେଇବାର ଥିବ ବା କମ୍, ଆପଣ ମେଜର କରିକି ନେଇନେବେ ଏଠି ମୁଢ଼ି। ମୁଢ଼ିରେ ପକୁଡ଼ି ତିଆରି କରିବା ଆଗରୁ ଆମେ କିଛି ଜିନିଷକୁ ଆଗେ ରେଡ଼ି କରିନେବା। ଦେଖିପାରୁଥିବେ ମୁଁ ଏଠି ଗୋଟେ ଆଳୁ ନେଇଛି, ଆଳୁର ସାଇଜ୍ଟା ମୁଁ ଟିକିଏ ବଡ଼ ନେଇଛି ଏଠି। ତା ସହିତ ମୁଁ ନେଇଛି ଏଠି 2 ପିଆଜ, ସ୍ୱାଦ ପାଇଁ ମୁଁ ନେଇଛି ଏଠି 4-5 କଞ୍ଚା ଲଙ୍କା। ଯଦି ଆପଣ ପିଲାମାନଙ୍କ ପାଇଁ ପ୍ରିପେୟାର କରୁଛନ୍ତି ତେବେ ଲଙ୍କା ଟକ ପାଣିଟି ସ୍କିପ୍ କରିନିଅନ୍ତୁ। ଭଲ ସ୍ୱାଦ ଆଉ ବାସ୍ନା ପାଇଁ ଆମେ ଏଠି ବ୍ୟବହାର କରିବା ଭୃସଙ୍ଗା ପତ୍ର, ଆଉ ତା ସହିତ ନେଇନେବା ଏଠି କ୍ୱାଣ୍ଟିଟି ଅନୁସାରେ ବେସନ। ମୁଁ ଏଠି ବିଲକୁଲ ବି କର୍ଣ୍ଣଫ୍ଲୋର ୟୁଜ୍ କରିବିନି, ବେସନ ଦେଇକି ହିଁ ଆମେ ପ୍ରିପେୟାର କରିବା। ଦେଖିପାରୁଥିବେ ମୁଁ ଆଳୁର ଚୋପା ଛଡ଼ାଇକି ନେଇ ଆସିଛି। ଏବେ ଆମେ ଆଳୁକୁ ଭଲ ଭାବରେ ଟିକେ ଗ୍ରେଟ୍ କରିନେବା, ଆପଣ ଯଦି ଗ୍ରେଟ୍ ନ କରିବେ ଚାହିଁଲେ ଚପ୍ ବି କରିପାରିବେ। ମୁଁ ଏଠି ଆଳୁକୁ ଟିକେ ଗ୍ରେଟ୍ କରିନେଉଛି। ଆଳୁ ଏଠି ମୋର ଭଲ ଭାବରେ ଗ୍ରେଟ୍ ହେବା କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ ପୁରା ସାଇଜ୍ରେ ହେଇଯାଇଛି ଆଳୁଟି। ଯଦି ଆପଣ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ବି ପାରିବେ ତାହେଲେ କାଟିକି ବି ଆପଣ ବ୍ୟବହାର କରିନିଅନ୍ତୁ। ଆଳୁ ଆମର ଭଲ ଭାବରେ କାଟିଗଲା ପରେ ଏବେ ମୁଁ ନେଇ ଆସିଛି ପିଆଜକୁ, ଆଉ ପିଆଜକୁ ବି ଆମେ ବିଲକୁଲ ବି ଛୋଟ ଛୋଟ ସାଇଜ୍ କରି କାଟିବେ ମାନି, ପିଆଜକୁ ଆମେ ଟିକେ ଲମ୍ବା ଲମ୍ବା ସାଇଜ୍ କରି ରଖିକି କାଟିନେବା। ସାଇଜ୍ଟାକୁ ବିଲକୁଲ ବି ମୋଟା କରିବିନି, ପତଳା ପତଳା କରିକି କାଟିନେବା ଆମେ। ପିଆଜ ମୋର ଏଠି ସବୁ କାଟିବା କମ୍ପ୍ଲିଟ୍ ହେଇଛି, ଏବେ ଆମେ ତାକୁ ହାତରେ ଟିକେ ପ୍ରେସ୍ କରିକି ପିଆଜକୁ ସବୁ ଖୋଲିଦେବା। ଏଠି ଦେଖିପାରୁଥିବେ ପିଆଜ ମୁଁ ପୁରା ପତଳା ପତଳା କରି କାଟିନେଇଛି। ଏଠି ମୁଢ଼ି ପକୁଡ଼ି ପାଇଁ ସବୁ କାଟିକି ରେଡ଼ି ହେଇଗଲା ପରେ ପୁଣି ମୁଁ ନେଇ ଆସିଛି ଏଠିକୁ ମୁଢ଼ି, ଆଉ ଏବେ ଆମେ ସେଥିରେ ଦେଇନେବା କିଛି ପାଣିକୁ। ଭଲ ଭାବରେ ପାଣି ଦେଇନିଅନ୍ତୁ ଏଠି, ଯେମିତିକି ମୁଢ଼ିଟା ଏଠି ଆମର ଭଲ ଭାବରେ ବୁଡ଼ିଯିବ। ମୁଢ଼ିରେ ଭଲ ଭାବରେ ପାଣି ଦେଇସାରିଲା ପରେ ହାତରେ ଏମିତି ତାକୁ ଆମେ ଭଲ ଗୋଳେଇ ନେବା ପାଣିରେ, 1-2 ତାକୁ ଛାଡ଼ିଦେବା। ଏଠି ଆମର ଏଠି ମୁଢ଼ି ପାଣିରେ ପଡ଼ିବା 1 ହେଇଗଲା। ଏବେ ଆମେ ମୁଢ଼ିକୁ ଚିପୁଡ଼ିକି ପାଣିରୁ ଅଲଗା କରିନେବା। ଚିପୁଡ଼ିଲା ବେଳେ ଦେଖିବେ ଯେମିତି ବିଲକୁଲ ବି ମୁଢ଼ିରେ ଆଉ ପାଣି ରହିବନି। ମୁଁ ଏଠି ମୁଢ଼ିକୁ ଭଲ ଭାବରେ ପାଣିରୁ ଚିପୁଡ଼ିକି ଅଲଗା କରିନେଇଛି, ଦେଖନ୍ତୁ ବିଲକୁଲ ବି ଆଉ ଏଥିରେ ପାଣି ନାହିଁ। ଭଲ ଭାବରେ ଚିପୁଡ଼ିକି ତାକୁ ଅଲଗା କରିନେବେ। ପକୁଡ଼ିକୁ ପ୍ରିପେୟାର କରିବା ପାଇଁ ଗୋଟେ ବଡ଼ ଜାଗା ନେଇନେବା, ସେଥିରେ ଏବେ ଦେଇନେବା ମୁଢ଼ି ଯେଉଁଟାକୁ ଚିପୁଡ଼ିକି ରଖିଥିଲେ ପାଣିରୁ, ସେଥିରେ ଦେଇନେବା ଆମେ ଗ୍ରିଡ଼ କରିକି ରଖିଥିଲେ ଆଳୁକୁ, ତାକୁ ଦେଇନେବା ଏଠି। ଆଳୁ ପରେ ଏଠି ଆମେ କାଟିକି ରଖିଥିବା ପିଆଜକୁ ଦେଇନେବା। ବିନା ପିଆଜରେ ତ ପକୁଡ଼ିର ଟେଷ୍ଟ ହିଁ ଭଲ ଆସିବନି ଜମା। ତାପରେ ଦେଇନେବା ଏଠି ଭୃସଙ୍ଗା ପତ୍ର, ଭୃସଙ୍ଗା ପତ୍ର ପକୁଡ଼ିର ଟେଷ୍ଟକୁ ଡବଲ କରିଦେବ। ଏବେ ଆମେ ଦେଇନେବା ସେଥିରେ ବେସନ, ବେସନ ଆପଣ ଅଳ୍ପ ଅଳ୍ପ କରିକି ଦେବେ, ବିଲକୁଲ ବି ଏକା ସହିତ ବେଶୀ ଦେଇଦେବେନି, ନହେଲେ ଆପଣ ଜାଣିପାରିବେନି ଯେ ଆପଣଙ୍କୁ କେତେ କ୍ୱାଣ୍ଟିଟିର ବେସନ ଦରକାର। ତାପରେ ଦେଇନେବା ଆମେ ଏଠି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗୋଲମରିଚ ପାଉଡ଼ର, ତା ସହିତ ଦେଇନେବା କିଛି କଞ୍ଚା ଲଙ୍କା। କ୍ୱାଣ୍ଟିଟି ଅନୁସାରେ ଦେଇନେବା ଆମେ ଏଠି ଲୁଣ,
बनैसला परे जदि आपनको ब्लैक सॉल्ट दरकार पड़िबो तबे आपन लुणो पकेला बेले ता क्वांटिटी टिके कम करके पकेबे नले आपन बनैसला परे आपनको लुणिया लागि जिवो। सबू आम दे सारा परे एबे आम देनबा सेथरे पानी पानी देला बेले अल्प चेक करके अल्प अल्प पानी देबे जेहेतु आम मुड़ी रे पानी देके ताको गोळेतिले भाई मुड़ी अल्प पानी दे देकी ही चेक करी करी पानी देबा हटे एका सारा के जदि पानी देबे ताले देखिबे जे पानी रे कंसिस्टेंसी अधिका रहि जिवो। हाथ रे ही ताको भला भाबरे गोळे नियंतु आपण चाहिले एतरे जुआणी भी यूज कर परबे जदि आपनको टेस्ट भल लागिबो तबे आपण जुआणी भी सेथरे यूज कर परबे। देखि पार्थिबे मोर एडी बेसन रो क्वांटिटी टिके कम लागुचे मु एडी आउ अल्प बेसन यूज करनेबी ता सहित दे देबी एडी अल्प पानी भल भाबरे गोळे नबा एडी पकुड़ी आमर गोलेबा कम्प्लीट होती गोलेबा कम्प्लीट होगा बिल्कुल भी ताको रेस्ट छाड़बे ना जो लुण देते से सांगे सांगे पा बाहर आरंभ हो पकुड़ी बनवाप मुझे कड़ाई में तेल गरम कर सारी एवं आम देना से पकुड़ी देखिपे तेलटा मोर भल भाव गरम हो गला पकुड़ी के गोटे सेप देखी कले भल देखा जाए लुकटा से जेकोसी सेप्रे दिं पकुड़ी हाँ पाई मुझे तेल नहीं पकुड़ी को सही पखापाखि टे सीझीगला एवं आम बारंबार मझे चल ब्राउन तो आमर हो ताको बारंबार मझे चलने चल तार दुई सैडटा आगे भल भाव सीझीज देखिपे ये मोर पकुड़ी कलर टा पूरा चेंज हो गला आमर पकुड़ी हाँ कम्प्लीट हो एबे पकुड़ी को आमे प्लेट को काढ़ीबा।